ନମସ୍କାର, welcome to my YouTube channel. ଆଜି ଆପଣମାନଙ୍କୁ ଆମର ଆଗରୁ ଯେମିତି ଏଣ୍ଡୁରି ପିଠା କରିକି ଖାଉ, କେମିତି ଇଟିଲି ଛାଞ୍ଚ ଯେତେବେଳେ ନଥିଲା, ଗ୍ୟାସ୍ ଯେତେବେଳେ ନଥିଲା, ଚୁଲିରେ ବସେଇକି ଆମେ ଏଣ୍ଡୁରି ପିଠା ତିଆରି କରିକି ଖାଉଥିଲୁ। ସେ ତାଳ ମଣ୍ଡିରେ ଏଠି 4 କିଲୋ ଚୁନାକୁ ଗୁଳେଇ ଦିଆହେଇଛି, ପୁରା ବହଳିଆ ବହଳିଆ ଗୋଳା ହେଇଛି। ଆଉ ଏଇ 2ଟି ନଡ଼ିଆ ତା ଦେହରେ ପଡ଼ିବ, ଗୋଟେ କୋରା ହେବ, ଗୋଟେ କଟା ହେବ। ଦେଖନ୍ତୁ କେମିତି ପୁରା ବହଳିଆ ଭଳିଆ ଗୋଳେଇକି ତାକୁ ଢାଙ୍କି ଦେଇକି ରଖିଦିଆଯିବ। 3ରୁ 4 ଘଣ୍ଟା ପୁରା ରଖାଯିବ। ସିଏ ପୁରା ଭଲ କି ଫୁଲିଲେ ତା ଦେହରେ ସବୁ ଚିନି ନଡ଼ିଆ ପକାଇକି ଗୋଳାଯିବ ଆଉ ପିଠା କରାଯିବ। ସେଥିପାଇଁ ପିଠା ସିଝେଇବା ପାଇଁ ଏଠି ଦେଖନ୍ତୁ ମୋ ମା ଅଥାର ହାଣ୍ଡି ତିଆରି କରିଛନ୍ତି। ଢମା ଭିତରେ କେମିତି ବାଉଁଶ କାଠି ଦିଆହେଇଛି, ତାପରେ ଏଇ ଯେଉଁ ନଡ଼ା କୁହନ୍ତି, ଯେଉଁ ଧାନ କାଟି ନେଇ ସାରିଲା ପରେ ଯେଉଁ କୁଟା, ତାକୁ ନଡ଼ା ମଧ୍ୟ କୁହନ୍ତି, ତାକୁ ଦିଆଯାଉଛି। ଆଉ ବର୍ତ୍ତମାନ ବର୍ଷା ଦିନ, ସେଥିପାଇଁ ମା ଗରମ ପାଣି କରିକି ତାକୁ ଭଲ ଭାବରେ ଆଉ ଥରେ ଧୋଇ ଦେଉଛନ୍ତି। ଏଇ ଦେଖନ୍ତୁ, ଗିଜରରୁ ପାଣି ନେଇକି ମା ତାକୁ ଭଲ ଭାବରେ ଧୋଉଛନ୍ତି। ବାପା ମାଆଙ୍କୁ ହେଲ୍ପ କରୁଛନ୍ତି, ସବୁ କଥାରେ ବାପା ଆମକୁ ହେଲ୍ପ କରିଥାନ୍ତି। ଏଇ ସିଜିନ୍ ସମୟରେ ତାଳରୁ ପିଠା କରିବା କରିବା ସବୁରେ ଆମେ ମିଶିକି କରୁ। ବର୍ତ୍ତମାନ କଦଳୀ ଗଛରୁ କଦଳୀ ପତ୍ର ଆଣିକି ଆମେ ତାକୁ ଟିକେ ଗ୍ୟାସ୍ରେ ସେକି ଦେଉଛୁ, କାହିଁକିନା ଗ୍ୟାସ୍ରେ ସେକିଦେଲେ କଦଳୀ ପତ୍ରରେ ଯେଉଁ ପାନପତ୍ର ଭଳିଆ ଖିଲ ମୁଡ଼ା ହେବ ଆଉ ଫାଟିବନି। ହେଇ ଦେଖନ୍ତୁ, 3 4 ଘଣ୍ଟା ପରେ ଆମର ଯେଉଁ ପିଠଉ ଗୋଳା ହେଇଥିଲା ତାଳ ମଣ୍ଡିରେ ଚାଉଳ ଚୁନା ଫୁଲିକି କେତିକି ହେଇଛି। ଏଥିରେ ଖାଇବା ସୋଡ଼ା ଦିଆଯାଇନି କି ବେକିଂ ପାଉଡ଼ର ଦିଆଯାଇନି, କିଛି ଦିଆଯାଇନି। ମୋର ଜଣେ ଭାଉଜ ଏବେ ସେଇ ଯେଉଁ ବାପା କଦଳୀ ପତ୍ର ଗ୍ୟାସ୍ରେ ସେକି ଦେଇଥିଲେ, ସେଇ ପତ୍ରକୁ ନେଇକି କେମିତି ଖିଲ ମୁଡ଼ିକି କରୁଛନ୍ତି ଦେଖନ୍ତୁ। ଏଇଭଳିଆ ତାକୁ ଖିଲ ମୁଡ଼ା ହେଲା। ମୁଡ଼ି ସାରିଲା ପରେ କଞ୍ଚି କାଠିରେ ତାକୁ କେମିତି ପୁରା ସିଲେଇ କରିଦେଉଛନ୍ତି ଦେଖନ୍ତୁ, ଆଉ ସେ ଖିଲଟା ଖସିବନି। ଏଇଭଳିଆ ଖିଲ ମୁଡ଼ା ହେବ ଆଗେ ବହୁତ, ତାପରେ ଆ ଦେହରେ ଆମର ସେଇ ଯେଉଁ ତାଳ ମୁଣ୍ଡ ଆଉ ପିଠଉ ଗୋଳା ହେଇଛି ଦିଆ ହେଇକି ଅଥାର ହାଣ୍ଡିରେ ପିଠା ସିଝା ହେବ। ଆଜି ଆମର ମୁଁ କହିଲି ମୋ ମାଆଙ୍କୁ, ଏଠି ମୋ ମା ଆଉ ଭାଉଜ ଖିଲ ମୁଡ଼ୁଛନ୍ତି, ବାପା ଏଠି ହେଇ ବର୍ତ୍ତମାନ ଏତିକି ଚାଉଳରେ କିଲେ ଚିନି ଦେଲେ। 4 କିଲୋ ଚୁନାରେ କିଲେ ଚିନି ଆଉ ନଡ଼ିଆ ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ଦିଆଯିବ। ହେଇ ଦେଖନ୍ତୁ, ଗୋଟେ ନଡ଼ିଆ କୁରା ହେଇଥିଲା, ଗୋଟେ ନଡ଼ିଆ କଟା ହେଇଥିଲା। ଯେତେବେଳେ ମୋ ବୁଢ଼ୀ ମା ଥିଲେ, ଏଇଭଳିଆ ପିଠା ସେ କରୁଥିଲେ। ମୁଁ ବହୁତ ଜିଦ୍ଦି କରିକି ମୋ ବାପା ମାଆଙ୍କୁ କହିଲି, ନା, ଆମେ ଇଟିଲି ଛାଞ୍ଚରେ ସିଝେଇବା ନାହିଁ, ଅଥାର ହାଣ୍ଡିରେ ସିଝେଇକି ପିଠା କରିବା ଆଉ ତାର ଟେଷ୍ଟ ଦେଖିବା, ଆଉ କାଠ ଚୁଲିରେ ଜାଳିବା। ବର୍ତ୍ତମାନ ତ ଆମର ଘର ଭିତରେ ଗ୍ୟାସ୍ ହେଇଗଲାଣି, ତେଣୁ ଆମେ ବାହାରେ ଗୋଟେ ଏମିତି ଟେମ୍ପରାରୀ ଚୁଲି ଖୋଳେଇକି କେମିତି ଏଇ ପିଠାକୁ ସିଝେଇକି ଆଣିକି ଆମେ ଖାଇଲୁ, ଆଜି ଆମେ ମୁଁ ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଛାଡ଼ିବି। ବାପା ଆମର ଦେଖନ୍ତୁ, ପୁରା ସେଇ ଫୁଲି ଯାଇଥିଲା ଯେଉଁ ପିଠରେ ନଡ଼ିଆ ଆଉ ଚିନିକୁ ପକାଇକି ଭଲ ଭାବରେ ଗୋଳେଇ ଦେଲେ। ଏଠି ମୋ ଭାଉଜ ଏଇ ଦେଖନ୍ତୁ, ଗୋଟେ ଟେମ୍ପରାରୀ ଆମ ବାଡ଼ିଆଡ଼େ ଗାତ ଖୋଳି ଦେଇକି ପଥର ଉପରେ ବସେଇ ଦେଇକି ବର୍ତ୍ତମାନ ଆମେ କୁଟା ଆଉ ଶୁଖିଲା ବରଡ଼ାରେ ତାକୁ ଜାଳିଦେବା। ଯେ ମାଟିଟା ଟିକେ ଓଦା ଅଛି, ବର୍ତ୍ତମାନ କଣ୍ଟିନ୍ୟୁ ବର୍ଷା ହେଉଛି, ତାକୁ ସେଥିପାଇଁ ଟିକେ ଶୁଖିଗଲା ପରେ ତାପରେ କାଠ ଦେଇଦେବା, ଚୁଲିଟି ଭଲ ଭାବରେ ଲାଗିବ। ଏଥିରେ ଗୋଟେ ବହୁତ ଖୁସି ଲାଗେ, ଆମେ ସମସ୍ତେ ମିଶିକି ଏଇ ପିଠା ତିଆରି କରିବା। ଯେମିତି ପୁରୁଣା କାଳର ମୋ ଜେଜେମା ବଞ୍ଚିଥିଲେ, ସେ ଏମିତି ପୁରା ଚଲା ଗୋଟେ ଗୋଟେ କୁଲା ଚଲା ଫୁଲ୍ ପିଠା ତିଆରି କରନ୍ତି। ସେଇ କଥା ମୁଁ ମନେ ପକାଇଲାରୁ ଆମେ ମିଶିକି, ମୋ ଭାଉଜ, ବାପା, ମା, ମୁଁ, ଆମେ ସମସ୍ତେ ମିଶିକି ଏ ପିଠା ତିଆରି କରୁଛୁ। ଦେଖନ୍ତୁ ଚୁଲିଟିକୁ କେମିତି ଭାଉଜ ଜଳେଇ ଦେଉଛନ୍ତି। ହେ, ଯଦି ନ ଜଳିବ, ଶୁଖିଲା ବରଡ଼ା ଯେଉଁ ତାଳ ଗଛରୁ ଯେଉଁ ପଡ଼ିଥାଏ, ସେଇ ବରଡ଼ାକୁ କାଟି ଆଣିଛନ୍ତି ବାପା। ହେଇ, ମୋ ବାପା ସବୁ କଥାରେ ଆମକୁ ହେଲ୍ପ କରନ୍ତି। ହେଇ, ସେ ଚୁଲି ଜଳେଇ ଦେଉଛନ୍ତି। ମୋ ଭାଉଜ ବର୍ତ୍ତମାନ ଯେଉଁ ଖିଲ ତିଆରି ହେଇଥିଲା କଦଳୀ ପତ୍ରରେ, ତାକୁ ଖିଲ ପିଠା ଆମେ କହି, ହେଇ ବର୍ତ୍ତମାନ ପିଠା ପିଠାର ମଣ୍ଡ ଯେଉଁ ଚାଉଳ ଆଉ ତାଳ ଗୋଳା ହେଇଥିଲା, ତା ଦେହରେ ଦେଇକି ହାଣ୍ଡିରେ ସଜାଉଛନ୍ତି। ପୁରା ଫୁଲ୍ ଦିଆଯିବ ନାହିଁ, ସେ ଯେଉଁ ଖିଲ ମୁଡ଼ା ହେଇଥିବ ସେ ପତ୍ର ଭିତରେ ଟିକିଏ ଅଧାରୁ ବେଶୀ ଦିଆଯିବ। ହେଇ ଦେଖନ୍ତୁ, ସିଏ ଫୁଲିକି ପୁରା ଡବଲ ଫୁଲିକି ହେଇଯିବ। ବର୍ତ୍ତମାନ ଏତିକି ପିଠା ଗୋଟେ ଅଥାର ହାଣ୍ଡିରେ ଦେଖନ୍ତୁ କେତେ ପିଠା, ଆମେ ଏକାଥରକରେ ଏତିକି ପିଠା ସିଝା ହେବ। ମୋ ବାପା ବସିକି ଚୁଲି ଜାଳିଲେ, ଭାଉଜ ଖିଲରେ ସବୁ ପିଠା ଆଣ ଭର୍ତ୍ତି କରିକି ଏଇ ଢମାରେ ଢାଙ୍କି ଦେଉଛନ୍ତି। ବର୍ତ୍ତମାନ ଦେଖିବେ, ଇଏ ପ୍ରଥମ ଅଥାର ଯେହେତୁ ଇଏ ଚୁଲି ଜଳିବ, ଫୁଟିବ, ଭାପ ହେବ, ତାପରେ ପିଠା ସିଝିବ। ସେଥିରେ ଟିକେ ଟାଇମ୍ ନେବ, ତାପରକୁ ପର ଜଲ୍ଦି ହେଇଯିବ। ଦେଖନ୍ତୁ, କଦଳୀ ପତ୍ର ପରେ ମୋ ମା ଓଉ ପତ୍ର ନେଇଛନ୍ତି। ଓଉ ଆପଣ ଜାଣିଥିବେ, ଓଉ ଗଛର ପତ୍ର, ତାର ଶିର ଶିର କେତେ ସୁନ୍ଦର। ପିଠା ଉପରେ ଗୋଟେ ବହୁତ ସୁନ୍ଦର ସେପ୍ ଆସେ ସିଝିଗଲା ପରେ। ତେଣୁ କିଛି କଦଳୀ ପତ୍ରରେ ଖିଲ କରାହେଇଛି, କିଛି ଓଉ ପତ୍ରରେ ଖିଲ କରାହେଇଛି। ଏଇ ତା ପରକୁ ପର ଏଇ ଖିଲ ପ୍ରସ୍ତୁତ କରାଯିବ। ଏ ଗୋଟେ ଅଥାର ପିଠା ସିଝି ସାରିବା ବେଳକୁ ଏ ପତ୍ର ଦେହରେ ପିଠା ଦିଆଯିବ। ହେଇ ଦେଖନ୍ତୁ, ଓଉ ଗଛଟିର ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଆମ ବାଡ଼ିଆଡ଼େ ଏ କେତେ ଦେଖନ୍ତୁ ଛନଛନିଆ ଓଉ ଗଛଟେ, ତା ଦେହରେ ଛୋଟ ଛୋଟ ଓଉ ହେଇଛି। ଏଇ ଦେଖନ୍ତୁ ଗାଁର ପରିବେଶ, ଏଇ ପିଠା ଭିତରେ ବି ଗାଁର ପରିବେଶ କେମିତି ପୁରା ସବୁଜମୟ। ଦେଖନ୍ତୁ, କଦଳୀ ବାଡ଼ିରେ କଦଳୀ ଗଛ, ଓଉ ଗଛ, ନଡ଼ିଆ ଗଛ, ବାଡ଼ିର ନଡ଼ିଆ ସବୁକୁ ଆମେ ଏଠି ବ୍ୟବହାର କରି ଖୁସିରେ ଖୁସିରେ ଆଉ ଚୁଲିରେ ପିଠା କରି ଛୁଟି ଦିନରେ, ଆଜି ସଣ୍ଡେ ଅଛି, ମୁଁ ଗାଁକୁ ଆସିଛି, ଆମେ ଏଇ ପିଠା ତିଆରି କରୁଛୁ। ଏଇ ଦେଖନ୍ତୁ, ଏଇ ଚୁଲି କେତେ ସୁନ୍ଦର ହେଇ ଜଳିକି ପୁରା। ଏତିକି ଏକାଥରେ ଆମର 30ଟା ପାଖାପାଖି ପିଠା ସିଝି ଯାଉଛି। ଇଟିଲି ଛାଞ୍ଚରେ ଗ୍ୟାସ୍ରେ କରିବା ପାଇଁ ବହୁତ ଡେରି ଲାଗିବ, ଆଉ ଏଠି ଯେମିତି ପିଠା ସିଝିବ ସେ ପିଠା ସିଝିବା ଭିତରେ ବହୁତ ପାର୍ଥକ୍ୟ ରହିଛି। ହେଇ ଦେଖନ୍ତୁ କେମିତି ପିଠାରେ ବାମ୍ଫ ବୁଲୁଛି ଦେଖନ୍ତୁ, ଆଉ ଗୋଟେ ଗୋଟେ ପିଠା କେତେ ଫୁଲିଛି। ମୋ ବାପା ସେଥିରେ କଞ୍ଚି କାଠି ଫୁଡ଼େଇକି ଦେଖୁଛନ୍ତି। ଦେଖନ୍ତୁ, କଞ୍ଚି କାଠି ଦେହରେ ମୁଟେଇକି ଲାଗୁନି। ତେଣୁ ପିଠା ସବୁ ସିଝିଗଲାଣି, ଫୁଲିକି ପୁରା ଫାଟି ଯାଇଛି। ଏବେ ଗୋଟେ ଗୋଟେ ସେ କଦଳୀ ପତ୍ର କଡ଼ରୁ ଧରି ଧରିକି ଆରାମସେ ତାକୁ ଆମେ ବାହାର କରିପାରିବା। ସେ ଭାଉଜ କାଢ଼ୁଛନ୍ତି ଦେଖନ୍ତୁ, ମୋଟେ କଷ୍ଟ ହେବ ନାହିଁ। ଏରକ ପିଠା ସବୁ ବାହାର କରିସାରିଲେ ଫେର ଏବେ ବାପା ଟେକିକି ଦେଖୁଛନ୍ତି ପାଣି କେତେ ମରିଗଲାଣି, ତା ଦେହରେ ପୁଣି ପାଣି ଢଳାଯିବ। ପ୍ରତି ଅଥାରରେ ପିଠା ବାହାରି ସାରିଲା ପରେ ପାଣି କିଛି କିଛି ଢଳାଯିବ। ଦେଖନ୍ତୁ ଏଇଭଳି ଆଉ ରହିଲା ଆଉ ଗୋଟେ ଅଥାର ପିଠାରେ ଏସବୁ ସରିଯିବ। ଏ ପାଣି କିଛି ଦେଇ ଦିଆହେଲା। ଏଇ ଦେଖନ୍ତୁ, ପିଠାଟା ଖୋଲିଲେ ପିଠା ଆମର ପିଠା ଭିତରୁ କେମିତି ବାହାରୁଛି। ଏଇଭଳିଆ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଖାଆନ୍ତୁ, ଖୁଆନ୍ତୁ। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି। ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ପୁଣି ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ନେଇକି ଆସିବି। ରହୁଛି। ଆପଣମାନଙ୍କୁ ମୋତେ ଲାଗୁଛି ବହୁତ ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଦେଖନ୍ତୁ, କଦଳୀ ପତ୍ର ଗୁଡ଼ିକ ଛଡ଼େଇ ଭଲ ଭାବରେ ଛଡ଼େଇ ସାରିବା ପରେ ପିଠା ଭିତରଟା କି ସୁନ୍ଦର ଫୁଲିଛି ଦେଖନ୍ତୁ, ବହୁତ ଟେଷ୍ଟି ଗୋଟେ। ଆଉ କ୍ଷୀର ଗରମ କରିଦେବେ, କ୍ଷୀରରେ ପକାଇକି ୟାକୁ ଖାଇବେ, ହେଲେ ଖାଲି ମଧ୍ୟ ଖାଇବେ। ରହୁଛି, ବାଏ।